ନମସ୍କାର, ଆଜି ଚାଲନ୍ତୁ ବନେଇବା ଗୋଟେ 5 ମିନିଟ୍ରେ ଇନଷ୍ଟାଣ୍ଟ ତୁଲତୁଲିଆ ଚକୁଳି ପିଠା। ଆଉ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ବିରି ଚାଉଳ ଭିଜେଇବା ଦରକାର ନାହିଁ କି ଘଣ୍ଟା ଘଣ୍ଟା ଫର୍ମେସନରେ ରଖିବା ମଧ୍ୟ ଦରକାର ନାହିଁ। ବିନା ଦହି, ବିନା ସୋଡ଼ା, ବିନା ଇନୋରେ ଆପଣମାନେ ଇନଷ୍ଟାଣ୍ଟ ତୁଲତୁଲିଆ କଅଁଳିଆ ଚକୁଳି ପିଠା ଘରେ ବନେଇ ପାରିବେ, ତାହା ପୁଣି ଅତି କମ୍ ସମୟ ଭିତରେ। ଆଉ ୟାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯଦି ଏଇ ଚକୁଳି ପିଠାକୁ ସକାଳେ କରିକି ରାତିରେ ଖାଇବେ, ତାହେଲେ ବି ଏହା ସେତିକି ହିଁ ସଫ୍ଟ ଆଉ ସ୍ପଞ୍ଜି ରହିଥାଏ। ତ ୟା ସହିତ ଖାଇବା ପାଇଁ ମୁଁ ଗୋଟେ ଦୋକାନ ଷ୍ଟାଇଲର ଘୁଗୁନି ବନେଇଥିଲି, ତାହା ପୁଣି ସିକ୍ରେଟ୍ ଟ୍ରିକ୍ସ ଆଉ ଟିପ୍ସ ସହିତ, ପୁରାପୁରି ମାର୍କେଟ ଷ୍ଟାଇଲର ଘୁଗୁନି। ତ ଚାଲନ୍ତୁ ରେସିପି ଦେଖିନେବା। ତ ମୁଁ ଚକୁଳି ପିଠା ବନେଇବା ପାଇଁ 2 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ମୁଁ 3-4 ଥର ଭଲ ପାଣିରେ ଧୋଇ ଦେଇଛି। ଏହାପରେ ମୁଁ 1 କପ୍ ସୁଜି ଏଥିରେ ଆଡ଼୍ କରିଛି। ଆଉ ଏଥିରେ ଆମେ ପାଣି ଦେଇ ଦେଇକି କଭର୍ କରିକି 10ରୁ 15 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ଚୁଡ଼ା ଆଉ ସୁଜି ଭଲ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ଆମେ ଘୁଗୁନି ବନେଇବା ପାଇଁ ମୁଁ ରାତିରୁ ମଟରକୁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ସକାଳୁ ଏହା ବହୁତ ହି ଭଲ ଭାବରେ ଫୁଲି ଯାଇଛି। ଏହାକୁ ମୁଁ 3-4 ଥର ଭଲ ପାଣିରେ ଧୋଇ ନେଇଛି। ଆଉ ଏଥିରେ ପକାଇବା ପାଇଁ ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତ ଆପଣମାନେ ଚାହିଁଲେ ଚୋପା ଲଗେଇକି ମଧ୍ୟ କାଟିପାରିବେ। ମାର୍କେଟରେ ଘୁଗୁନିରେ ଏଇଭଳି ଛୋଟ ଛୋଟ ଆଳୁ କରିକି ପକାନ୍ତି, ତ ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ ଖଣ୍ଡ କରିଦେଇଥିଲି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ଦୁଇଟି ହୁଇସିଲ୍ ଆସିଲା ଯାଏଁ କୁକ୍ କରି ନେବା। ଏବେ ଦେଖନ୍ତୁ, ଆମର ଚୁଡ଼ା ଆଉ ସୁଜି ଭଲ ଭାବରେ ଫୁଲି ଯାଇଛି। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେଇଛି। ଏହି ବ୍ୟାଟର୍କୁ ଆମେ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ଆଉ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇଦେଇଥିଲି। ଏହାକୁ ଭଲ ଭାବରେ ଗୋଳେଇଲା ପରେ ଏଥିରେ ମୁଁ 3/4 କପ୍ ଚାଉଳ ଚୁନା ଦେଇଥିଲି। ଏହାକୁ ମଧ୍ୟ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ଏଥିରେ ଆମେ କେବଳ 1 ଚାମଚ ଲୁଣ ପକାଇବା, ବାସ୍, ଆଉ କିଛି ବି ଆମେ ଏଥିରେ ପକାଇବାନି। ଆଉ ଏହାକୁ ଆମେ ରେଷ୍ଟରେ ମଧ୍ୟ ରଖିବା କିଛି ଆବଶ୍ୟକ ନାହିଁ। ଇନଷ୍ଟାଣ୍ଟ ଆପଣମାନେ ଲୁଣ ପକାଇକି ଆମେ ଗୋଳେଇକି ଚକୁଳି କରିବା। ତ ବ୍ୟାଟରଟିର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ। ତ ଏବେ ମୁଁ ଗୋଟେ ତାୱା ଗରମ କରିଥିଲି। ତାୱାରେ ମୁଁ କିଛି ଅଏଲ୍ ଲଗାଇ ନେଇଥିଲି। ଆଉ ଯେଉଁ ଆମେ ବ୍ୟାଟର ପ୍ରସ୍ତୁତ କରିକି ରଖିଥିଲେ, ସେଇ ବ୍ୟାଟରରୁ 2 ଚାମଚ ଦେଇକି ମୁଁ ଚକୁଳି ବନେଇ ନେଇଥିଲି। ୟା ଉପରେ ଆପଣମାନେ ଅଳ୍ପ ଅଳ୍ପ ତେଲ ମଧ୍ୟ ବୁଲେଇ ପାରିବେ। ତ ଦେଖନ୍ତୁ, କେତେ ଜଲ୍ଦି ଆଉ ସହଜରେ ବିନା କିଛି ଦହି, ବିନା ସୋଡ଼ା, ବିନା ଇନୋରେ କେତେ ସୁନ୍ଦର ତୁଲତୁଲିଆ ନରମ ଚକୁଳି ପିଠା ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ସବୁତକ ଚକୁଳି ପିଠାକୁ ଏଇଭଳି ଭାବରେ ଗଢ଼ି ନେଇଥିଲି। ତ ଆମର ଚକୁଳି ତ ରେଡ଼ି ହେଇଗଲାଣି। ତ ୟା ସହିତ ଖାଇବା ପାଇଁ ଆମେ ଚାଲନ୍ତୁ ଘୁଗୁନି ବନେଇବା। ତ ମୁଁ ଘୁଗୁନିକୁ ସିଝେଇକି ରଖିଦେଇଥିଲି ଆଉ କିଛି ରସୁଣକୁ ମୁଁ କାଟିକି ସେଇ ଘୁଗୁନି ଉପରେ ପକାଇ ଦେଇଥିଲି। ଆଉ ୟା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ହେମଦସ୍ତାରେ ଖଣ୍ଡେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ଛେଚି ନେଇଥିଲି। ଏବେ ଆମେ କଡ଼େଇରେ ତେଲ ଗରମ କରିବା, ଅଳ୍ପ ଚିନି ପକାଇଦେବା। ଚିନି ଭଲ ଭାବରେ କଲର୍ ଆସିଗଲେ ଆମେ କାଟିକି ରଖିଥିବା ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ଆଉ ଯେଉଁ ଛେଚା ମସଲା ପକାଇକି ଅଏଲ୍ ସେପାରେଟ୍ ହେବା ଯାଏଁ କୁକ୍ କରିନେବା। ତ ପିଆଜରୁ ତ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଘୁଗୁନିକୁ ଏଥିରେ ପକାଇଦେବା। ଆଉ ଏଥିରେ ମୁଁ ଅଳ୍ପ ପାଣି ମଧ୍ୟ ଦେଇ ଦେଇଥିଲି। ଆଉ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆଡ଼୍ କରିଛି, ତାହା ହେଲା ଅଟା। ତ ମୁଁ 2 ଚାମଚ ଅଟା ଏଥିରେ ପକାଇଥିଲି। ଆପଣମାନେ ଚାହିଁଲେ ଅଟାକୁ ପାଣିରେ ଗୋଳେଇକି ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ମୁଁ ଶୁଖିଲା ଅଟାକୁ ହିଁ ୟା ଉପରେ ପକାଇ ଦେଇଥିଲି ଆଉ ଭଲ ଭାବରେ ମୁଁ ଗୋଳେଇ ନେଇଥିଲି। ତ ସବୁ ଦୋକାନରେ ଅଟା ୟୁଜ୍ କରନ୍ତି। ଆଉ ଲାଷ୍ଟରେ ମୁଁ ଅଳ୍ପ ଗରମ ମସଲା ଦେଇ ଦେଇଥିଲି। ଆଉ ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଅଛି, ତ ନିଶ୍ଚୟ ଭାବରେ ପକାନ୍ତୁ। ମୋ ପାଖରେ ସରିଯାଇଥିଲା, ତ ମୁଁ ପକାଇ ନଥିଲି। କେବଳ ଲାଷ୍ଟରେ ମୁଁ ଗରମ ମସଲା ହିଁ ଦେଇ ଦେଇଥିଲି। ତ ରେଡ଼ି ହେଇଯାଇଥିଲା ଆମର ପୁରା ମାର୍କେଟ ଷ୍ଟାଇଲର ଘୁଗୁନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଲୁକ୍, କେତେ ଟେଷ୍ଟି ଲାଗୁଥିବ। ତ ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ।